ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଆମ ପ୍ରକୃତି ମାଆଙ୍କ ପ୍ରତି ଟିକେ ସଚେତନ ହେବା। ପ୍ରକୃତି ମା ଆଜି କାନ୍ଦୁଛି, ଜଣା ନାହିଁ ମଣିଷ ପାଖରେ ଏ ସ୍ୱର ପହଞ୍ଚି ପାରୁଛି କି ନା। ତଥାପି ଆକୁଳ ନୟନରେ ସେ ଚାହିଁ ରହିଛି, ମଣିଷ ତା ପ୍ରତି ଟିକେ ଦୟାକରି ତାକୁ ସାହାଯ୍ୟ କରିବ। ଜଳ ଆଜି ଦୂଷିତ। ଯେଉଁ ଗଙ୍ଗା ଦିନେ ପବିତ୍ର ଥିଲା, ସେ ଧୀରେ ଧୀରେ ଦୂଷିତ ହେଲାଣି। ଆଜି ଅନିୟମିତତା ପାଣିପାଗ ଯୋଗୁଁ ଉଚିତ ସମୟରେ ବର୍ଷା ନ ହୋଇ ଋତୁ ପରିବର୍ତ୍ତନ ହେଉଛି। ଗାଁରେ ଚାଷ ନ କରି ମଣିଷ ସହର ଅଭିମୁଖେ ପାଦ ବଢ଼େଇ ଚାଲିଛି। ଶେଷରେ କିନ୍ତୁ ଗାଁ କଥା ଭାବି ଝୁରି ହେଉଛି। ସହର ଯେ କେବଳ ଦୂର ପାହାଡ଼ ଦେଖିବାକୁ ସୁନ୍ଦର ଅନୁଭବ କରିପାରିଛି, ମାତ୍ର ସୁସ୍ଥ ପରିବେଶ ଯେ କେବଳ ଗାଁରେ ମିଳେ, ଏହା ପ୍ରାୟ ଧୀରେ ଧୀରେ ସମସ୍ତେ ଅନୁଭବ କଲେଣି। ଗଛ ନ ଲଗାଇ ଗଛ କାଟି ମଣିଷ ଯେ କେତେ ବଡ଼ ଭୁଲ କରୁଛି, ଆଜି ସେ କରୋନା ସମୟରେ ଠିକ୍ ଅନୁଭବ କରିପାରିଛି। ଯେତେବେଳେ ଗାଁ ଲୋକମାନେ ସୁସ୍ଥ ସବଳ ଅଛନ୍ତି, ମାତ୍ର ସହର ବାସିନ୍ଦା ଏସି ରୁମ୍ରେ ଥାଇ ମଧ୍ୟ ଖୁସି ନାହାନ୍ତି। କାରଣ ପରିଶ୍ରମ ଅଭାବରୁ ଧୀରେ ଧୀରେ ତାଙ୍କ ଶରୀର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇ ପାରୁନି। ଦିନକୁ ଦିନ ପ୍ରଦୂଷଣ ଏତେ ପରିମାଣରେ ବଢ଼ିଯାଉଛି ଯେ ସୁସ୍ଥ ନିଶ୍ୱାସ ନେବା ମଧ୍ୟ କଷ୍ଟ ହେଲାଣି। ଆପଣମାନେ ଶୁଣିଥିବେ ଆଉ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ବି ଦେଖୁଥିବେ, କିପରି ଭାବରେ ମଣିଷ ଅକ୍ସିଜେନ୍ ବାର୍ରେ ଯାଇ ଶୁଦ୍ଧ ବାୟୁ କିଣି 15 ମିନିଟ୍ ପାଇଁକି 300 ଟଙ୍କା ଦେଉଛି। ପୁଣି କିପରି ଭାବରେ କରୋନା ଯୋଗୁଁ ଆମେ ସମସ୍ତେ ନିଜ ପ୍ରିୟ ଲୋକଙ୍କୁ ଅକ୍ସିଜେନ୍ ଅଭାବ ଯୋଗୁଁ ହରାଇଛେ। ଆସନ୍ତୁ ଏ ପରିସ୍ଥିତି ସହ ଆମେ ସମସ୍ତେ ମିଶି ଲଢ଼େଇ କରିବା ଆଉ ପରିବେଶର ଯତ୍ନ ନେବା। ସମ୍ପୂର୍ଣ୍ଣ ନହେଲେ ବି ଆଉ କିଛି ପିଢ଼ି ସୁସ୍ଥ ରହିବ। ଯେଉଁଦିନ ଆମେ ସମସ୍ତେ ମିଶି ଆମ ପ୍ରକୃତି ମାତାର ଯତ୍ନ ନେବାକୁ ଆରମ୍ଭ କରିଦେବା, ଧୀରେ ଧୀରେ ଆମେ ସମସ୍ତେ ସୁସ୍ଥ ରହିବା। ପ୍ରକୃତି ମା ପୁଣି ଆମକୁ ଖୁସିରେ କୋଳେଇ ନେବ। ରହୁଛି, ନମସ୍କାର।